ମାତ୍ର 7 ବର୍ଷ, ପାଠ ପଢୁଛନ୍ତି ତୃତୀୟ ଶ୍ରେଣୀରେ। ହେଲେ ରାତି ପାହିଲେ ଆସି ପହଞ୍ଚିଯାନ୍ତି ଜିମ୍ ସେଣ୍ଟରରେ। ଛୋଟ ବୟସରୁ ଫିଟନେସର ମନ୍ତ୍ର ନେଉଛନ୍ତି ଦୁର୍ଗା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ, ଯେଉଁ ବୟସରେ ପିଲାମାନେ ଖେଳକୁଦରେ ମନ ଦିଅନ୍ତି ସେଠି ଦୁର୍ଗା ଏକ ଶୃଙ୍ଖଳିତ ଜୀବନ ଜିଅନ୍ତି। ସକାଳ ହେଉ କିମ୍ବା ସନ୍ଧ୍ୟାରେ ଆସି ଜିମ୍ ଶିଖନ୍ତି। ଏହାସହ ବୟସରୁ ଢେର ଅଧିକ ଲୋକମାନଙ୍କୁ ଟ୍ରେନିଂ ମଧ୍ୟ ଦିଅନ୍ତି, ଏମିତିକି ତାଙ୍କ ସହ ପ୍ରତିଦିନ ହସ ମଜା କରିବା ସହ ଜିମ୍ ଟ୍ରେନିଂରେ ସାଙ୍ଗ ଭଳି ମିଶନ୍ତି। ଦୁର୍ଗା ଜନ୍ମ ପରଠୁ ଜିମ୍ ସେଣ୍ଟର ସହ ଜଡ଼ିତ, ସ୍କୁଲ ଟ୍ୟୁସନ୍ ପରେ ବାକି ସମୟ ତାଙ୍କର ଏହି ଜିମ୍ ସେଣ୍ଟରରେ କଟେ। ଦୁର୍ଗାଙ୍କ କହିବା କଥା ସେ ସ୍କୁଲରେ ପାଠ ପଢ଼ିବା ସହ ଜିମ୍ରେ ୱାର୍କଆଉଟ୍ କରିବାକୁ ଆହୁରି ଭଲ ପାଆନ୍ତି, ଏହି ଦିଗରେ ନିଜ ଭବିଷ୍ୟତ ଗଢ଼ିବେ ବୋଲି ସେ ଚିନ୍ତା କରିଛନ୍ତି। ସ୍କୁଲରେ ତ ବହୁତ ଟାଇମ୍ ସ୍ପେଣ୍ଡ କରେ, ଟାଇକୁଣ୍ଡୁ କ୍ଲାସ୍ ହୁଏ, ଆର୍ଟ କ୍ଲାସ୍ ହୁଏ, କ୍ରେ କ୍ଲାସ୍ ହୁଏ, ସେଇଥିରେ ମାନେ ଟାଇମ୍ ହେଇଯାଏ। ଆଉ ଜିମ୍ରେ ତାପରେ ସ୍କୁଲ ଆସିଲା ବେଳକୁ 4 ପର୍ଯ୍ୟନ୍ତ ମୁଁ ୱାର୍କଆଉଟ୍ କରେ। ଡାଏଟ୍ରେ ତ ମୁଁ ସକାଳୁ ଖାଏ ଚିଆସିଡ୍, ଓଟ୍ସ ଆଣ୍ଡ ଜୁସ୍, ଆଉ ତାପରେ ଯାହା ଖାଇବି ସ୍କୁଲରେ। ତାପରେ ସ୍କୁଲକୁ ଯାଏ, ତାପରେ ସ୍କୁଲରୁ ଯାଏ ତ ସ୍କୁଲରେ ଖାଏ, ହେଲେ ଫାଷ୍ଟଫୁଡ଼୍ ଖାଏନି କି ଅଏଲି ଜିନିଷ ଖାଏନି କି ମିଠା ଖାଏନି, ଆଉ ସବୁ ଖାଏ, ଘର ଜିନିଷ ସବୁ ଖାଏ। 3 ମନ୍ଥ ହେଇଥିଲା, ତା ପାପା ତାଙ୍କର ଯେଉଁ ଷ୍ଟ୍ରେଚିଂ କରିଦେଲେ, ମୁଁ ବହୁତ ଗାଳି କରିଥିଲି, ସେ ତ ଷ୍ଟ୍ରେଚିଂ କରିଦେଇଥିଲେ ତା'ର। ସେ କେବେ 1 ଇୟର୍ରୁ ମାନେ ଷ୍ଟାର୍ଟ କରିଛି ଟ୍ରେଡ଼ମିଲ୍, ତ ମୁଣ୍ଡ ପାଏନି ତାକୁ, ଦେଖାଯାଏନି, ସେ କିନ୍ତୁ ଟ୍ରେଡ଼ମିଲ୍ ହିଁ କରେ କରେ ସେ ସବୁବେଳେ ତ ତା ବାବାଙ୍କ ସହିତ ମାନେ ରହିଲା, ସବୁବେଳେ ତାର ଚାଲିଲା ୱାର୍କଆଉଟ୍। ବ୍ୟସ୍ତ ବହୁଳ ଜୀବନରେ ପ୍ରତିଦିନ ଜିମ୍ କିମ୍ବା ଯୋଗ କରିବା ଏକ ବଡ଼ ଆହ୍ୱାନ ହୋଇ ରହିଛି, ତଥାପି ସକାଳୁ ସନ୍ଧ୍ୟା କାମ ଭିତରେ ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କ ସବୁ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। ଏହି 7 ବର୍ଷର ଝିଅ ଦୁର୍ଗା ଯୁବପିଢ଼ିଙ୍କ ପାଇଁ ଉଦାହରଣ ବୋଲି କୁହନ୍ତି ବାପା ଟିଟୁ ଛୋଟରାୟ। ଜିମ୍ ଟ୍ରେନିଂ ପ୍ରଥମେ ବାପାଙ୍କଠାରୁ ଶିଖିଥିଲେ ଦୁର୍ଗା। ବୟସ ଯେତିକି ବଢ଼ିଲା ଜିମ୍ ପ୍ରତି ଆଗ୍ରହ ମଧ୍ୟ ସେତିକି ଅଧିକ ହେଲା। ପାଠପଢ଼ା, ନାଚ ଗୀତ ସହ ସେ ଜିମ୍କୁ ନିଜର କରିନେଲେ। ବାପାଙ୍କ ଏହି ଟ୍ରେନିଂ ସେଣ୍ଟରରେ ସେ ନିଜେ ଶିଖିବା ସହ 2 ସିନିୟର ଲୋକଙ୍କୁ ମଧ୍ୟ ଶିଖିବାରେ ସାହାଯ୍ୟ କରନ୍ତି। ଦୁର୍ଗାଙ୍କ ବାପା ଜଣେ ଜୁମ୍ବା ଡ୍ୟାନ୍ସର ସହ ଜିମ୍ ଟ୍ରେନର, ସେପଟେ ମା ମଧ୍ୟ ଜଣେ ଜିମ୍ ଟ୍ରେନର। ପୁରା ପରିବାର ଫିଟନେସ୍ ପ୍ରତି ବେଶ ଧ୍ୟାନ ଦିଅନ୍ତି ବୋଲି ଉଭୟ ବାପା ମା କୁହନ୍ତି। ମୁଁ ତ ଫାଷ୍ଟ କହିବି ମାନେ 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 ଦିନ ଭିତରେ 13 ମିନିଟ୍ସ ତ ନିହାତି କରିବା ଦରକାର ମାନେ ଜିମ୍ ପାଇଁକି। ମାନେ ଏବେ ତ ଦେଖୁଥିବେ ଯେଉଁ କହନ୍ତି ଯେ ଯେଉଁ ଆମେ ସିଜରିଂ ହେଇଛୁ, ମୁଁ ଆପ୍ସ ପକାଇଛି, ତ ସିଜରିଂରେ ଆପ୍ସ କାହିଁ ପଡ଼ିପାରିବନି, ନିହାତି ପଡ଼ିବ, ନିହାତି। ମୁଁ ତ ଫାଷ୍ଟ କହିବି ଫିଟନେସ୍କୁ ଆଗ ଦେବା କଥା, ଗୁରୁତ୍ୱ ନିହାତି। ତ ସିଏ ତ ପୁରା ବର୍ନ ଟୁ ଫିଟନେସ୍ ଯେଉଁଟା କୁହାଯାଏ, ସେ ବର୍ନ ଟୁ ଫିଟନେସ୍। ସିଏ ଯେହେତୁ ଆମେ ଜିମ୍ ଆସୁ, ତାକୁ ତ ନେଇକି ସାଙ୍ଗରେ ଆସୁ, ସିଏ ସେବେଠୁ ସିଏ ମାନେ ଜିମ୍ ଲଭ୍ରେ ପଡ଼ିଯାଇଛି ସିଏ ଆଉ। ଦିନକୁ ସିଏ ତା'ର ଟ୍ୟୁସନ୍ ହୁଏ ସକାଳ 6ଟାରୁ 7ଟା ଟ୍ୟୁସନ୍ ହୁଏ। ଟ୍ୟୁସନ୍ ପରେ ତା'ର ହୋମ୍ୱାର୍କ ଥାଏ, ହୋମ୍ୱାର୍କ କରେ, 9ଟାରୁ 4ଟା ହେଉଛି ଆମର ତା ସ୍କୁଲ, 9ଟାରୁ 4ଟା ସ୍କୁଲ ଥାଏ। ସ୍କୁଲ ପରେ ତା'ପରେ ଆଉ ପାଠପଢ଼ା କ୍ଲୋଜ୍, ତା'ପରେ ଜିମ୍ କରେ, ସେ 2-3ଟା ଜିମ୍ କରେ। ଦେଖନ୍ତୁ ସିଏ ତ ପାଠ ପଢ଼ୁଛି, ଯେ ତା'ର ଇଚ୍ଛା ଥିବ, ଏଥିରେ ତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବହୁତ ସ୍କୋପ୍ ଅଛି, ତେଣୁ ସେ ଆଗକୁ ଯାଇପାରିବ, କିଛି ଅସୁବିଧା ନାହିଁ, ପାଠପଢ଼ା କିଛି ଡିଷ୍ଟର୍ବାନ୍ସ କରେନି। ଫିଟ୍ ଇଣ୍ଡିଆ ଯୁଗରେ ନିଜକୁ ଫିଟ୍ ରଖିବା ବେଶ ଜରୁରୀ, ପୁଅ ହେଉ କି ଝିଅ, ସମସ୍ତେ ନିଜ ଶରୀର ପ୍ରତି ଯତ୍ନବାନ ହେଲେ ସୁସ୍ଥ ଜୀବନ ଜିଇଁବା ସହଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।